ଏବେ ଆମେ ଆସିକି ପହଞ୍ଚିଗଲୁ କଣ୍ଟିଳ ନୀଳଗାଧୁଆ ପାଖରେ। ଡ୍ରାଇଭର ମିଷ୍ଟର ସିଲୋନ କୁମାର, ଆପଣ ଦେଖିପାରୁଛନ୍ତି ଇଏ ହେଉଛି କଣ୍ଟିଳ ନୀଳମାଧବ, ଯୋଉଟାକି ନୟାଗଡ଼ରେ ଅବସ୍ଥିତ। ଆମେ ଆଜି ଆସିକି ପହଞ୍ଚୁ ବର୍ତ୍ତମାନ ପାଇଁ ଆମର ପ୍ରସାଦ ସେବନ ଟାଇମ୍ ହେଇଗଲା। ଅରୁଆର୍ଣ୍ଣ ଡାଲମା ବେସର ଖଟା ଦେଖିପାରୁଥିବା ଆନନ୍ଦ ବଜାର ଲାଗିଗଲାଣି। ଏପଟେ ସବୁ ବସି ପକେଇଲାଣି ଖାଇବା ପାଇଁ। ସ୍ପେଶିଆଲ ମିଲ୍ଟା 100 ଟଙ୍କା ଆଉ ନର୍ମାଲ୍ଟା 80 ଟଙ୍କା ପ୍ରସାଦ ସେବନ। କଣ୍ଟିଳ ନୀଳମାଧବ ମନ୍ଦିର ସାଇଡ଼ରେ ଆମର ମହାନଦୀ ଯାଇଛି, ଯୋଉଟା ଆମର ହଁ, ତ ଆପଣ ଦେଖିପାରୁଥିବେ ନଦୀଟା ଦେଖାହଉଛି। ଆଉ ବୋଲବମ୍ ବାଲା ସବୁ ଯାଉଛନ୍ତି ବୋଲବମ୍, କାଲି ପାଣି ଉଠେଇବେ, କାଲି ଲାଷ୍ଟ ଶ୍ରାବଣ ମାସ, ତ ଚାଲନ୍ତୁ ଆମେ ଟିକେ ଗାଧେଇବୁ। ରଖୁଛି। ଏଇଠି ଆମର ଯେଉଁ ଅଛି ବୋର୍ଡ ବର୍ତ୍ତମାନ ଯେଉଁ ଟିକେଟ୍ ହେଲା 50 ଟଙ୍କା, ଆପଣ ଗଲେ ଏଇ ଯେଉଁ ପାହାଡ଼ ଦେଖିଛନ୍ତି ସେ ଗୋଟେ ରାଉଣ୍ଡ ଏମିତି ମାରିକି ଆସିବ। ଏ ଜୁମ୍ ଗଲୁ କାଳୁ ଷ୍ଟାର୍ଟ ହେଇଗଲା ବୋର୍ଡ ଆମର। ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ମର୍ଦ୍ଦରାଜପୁର ହନୁମାନ ମନ୍ଦିର ପାଖେ, ଆପଣ ଦେଖିପାରୁଛନ୍ତି, ଯୋଉଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଏଇଠିକୁ ଯିବା ପାଇଁ ହେଲେ ପ୍ରଥମେ ଆମର ଯୋଉ ଛକ ନା କ'ଣ ଭାଇ, ମର୍ଦ୍ଦରାଜପୁର ଛକଠୁ ଜଷ୍ଟ ବାଁପଟୁ ଟର୍ନ କରିକି ଆସିଲେ ଏଇଠି ଗୋଟେ ଜୟ ହିନ୍ଦ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଶିବ ମହାପ୍ରଭୁଙ୍କର ନଟରାଜ ରୂପ ଅଛି। ଆମେ ଏବେ ଆସିକି ପହଞ୍ଚୁ ମର୍ଦ୍ଦରାଜପୁର ହନୁମାନ ମନ୍ଦିର ପାଖେ। ମୁଁ ଟୋଟାଲ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ତ ଆମେ ଏଇପଟୁ ଆସିଲୁ ବାଇ 4-ହ୍ୱିଲର। ଓକେ, ଆମ ସହିତ ସିଲନ ଅଛନ୍ତି, ଏପଟେ ଗୋଟେ ଭଲ ମନ୍ଦିର ଅଛି ଆମେ ଦେଖିବା। ତ ଲାଷ୍ଟ ସହିତ ଆମ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଭୋଲେନାଥ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମର୍ଦ୍ଦରାଜପୁର ହନୁମାନ ମନ୍ଦିର ପାଖେ। ତ ଏଇଠି ଆପଣ ଦେଖିପାରୁଥିବେ ଲେଖା ହେଇଥିବ ଶ୍ରବଣ କୁମାର। ତ ଯେତେବେଳେ ଶ୍ରବଣ କୁମାର ତାଙ୍କ ବାପା ମାଆଙ୍କୁ ମାନେ ବସେଇକି ଟୋଟାଲ ଭାରତ ପରିଭ୍ରମଣ କରୁଥିଲେ, ତ ସେଇ ସମୟ ତାଙ୍କ ବାପାଙ୍କୁ ଶୋଷ ଲାଗିଛି। ତ ଶୋଷ ଲାଗିଲା ସମୟରେ ସେ ଆସିକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୋ ସହିତ ଅଛନ୍ତି ଆମର କୁନି କୁନି ଫଲୋଅର୍ସ ମାନେ। ଆମେ ଏବେ ଆସିକି ପହଞ୍ଚୁ ବନରଦୁର୍ଗା ପାଖେ, ମାଆଙ୍କ ପାଖରେ ବର୍ତ୍ତମାନ ପାଇଁ ପୂଜାର୍ଚ୍ଚନା କରିବା। ଆପଣ ଏଠି ଦେଖିପାରୁଥିବେ ଚନ୍ଦ୍ରଘଣ୍ଟା କୁଷାଣ୍ଡା। ଆସିକି ପହଞ୍ଚିଲୁ ଶ୍ରୀ ମୁଣ୍ଡିଆ ହନୁମାନ ପୀଠ ମର୍ଦ୍ଦରାଜପୁର ଖଣ୍ଡପଡ଼ା ନୟାଗଡ଼ରେ ମାତା କନକ ଦୁର୍ଗା ପୀଠରେ ମହିଷା ମର୍ଦ୍ଦିନୀ ମୂର୍ତ୍ତି ସମୂହର ପ୍ରତିଷ୍ଠା ଓ ଶୁଦ୍ଧ ଉଦ୍ଘାଟନ ଯେଉଁଠି ଲେଖା ହେଇଛି। ଏଇଠି ମାଆଙ୍କର ବିଭିନ୍ନ ରୂପ ଯେମିତିକି ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କଳାରାତ୍ରୀ, ମହାଗୌରୀ, ସିଦ୍ଧିଦାତ୍ରୀ, ଗଣେଶଙ୍କ ମୂର୍ତ୍ତି ଅଛି। ବହୁତ ବଢ଼ିଆ ସେ ମାଆଙ୍କର ଡିଜାଇନିଂ ହେଇଛି, ଆପଣମାନେ ଦେଖିପାରୁଥିବେ ଭାରତର ସଂସ୍କୃତି ପରମ୍ପରା। ଏବେ ଆମେ ଆସିକି ବୈଷ୍ଣୋଦେବୀଙ୍କ ପୀଠରେ ପହଞ୍ଚୁ। ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଗୁମ୍ଫା ଭିତରେ ମୁଁ ପଶିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଗୁମ୍ଫା ଅଛି, ତ ଏଠି ସତର୍କତାର ସହିତ ଆସିବାକୁ ପଡ଼ିବ। ନମସ୍ତେ ନମଃ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ମା ଏଇଠି ଆବିର୍ଭାବ ହେଇଛନ୍ତି ଆଉ ବହୁତ ସାରା ଭକ୍ତ ନିଜର ମନସ୍କାମନା ପୂରଣ କରିବା ପାଇଁ ଏଠି ତାଙ୍କର ଓଂ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧିମ୍ ବୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୋକ୍ଷୀୟମାମୃତାତ୍।